ବେଶ କିଛି ଦିନ ହେବ ଏଇଠି ପ୍ରବଳ ଗରମ ହେଉଛି। ଆମ ଓଡ଼ିଶାରେ କେତେ ଗରମ, ଟିକେ କମେଣ୍ଟରେ ଜଣାଇବେ। ଯେତେ ଗରମ ହେଲେ କ'ଣ ହେବ, କାମ ତ କେବେ ଅଟକି ଯିବନି। ମୁଁ ସେମିତି ଶନିବାର ଦିନ ମୁଁ ମାର୍କେଟ ଯାଇଥିଲି ଯେ ଆସୁ ଆସୁ ବହୁତ ହି ଲେଟ୍ ହେଇଯାଇଥିଲା। ଚିକେନ୍ ଟିକେ ଥିଲା, ମୁଁ ଭାବିଲି ତାକୁ ପ୍ରେସର କୁକରରେ ବିରିୟାନୀ ବନେଇଦେବି। ମୋତେ ଏତେ ଭଲ ବି ବିରିୟାନୀ ଆସେନି, କିନ୍ତୁ ମୁଁ ଟ୍ରାଏ କରେ ସବୁବେଳେ କେମିତି ଭଲ ବନୁ ବୋଲି। ମୋ ପୁଅକୁ ପସନ୍ଦ ଆସେ, ସେଇଥିପାଇଁ ମୁଁ ଭାବିଲି, ମୁଁ କହିଲି, ନାଇଁ, ତା ପସନ୍ଦରେ ବିରିୟାନୀ ଟିକେ ବନେଇ ଦିଏ, ଜଲ୍ଦି ଜଲ୍ଦି ବି ବନିଯିବ। ଆଉ ମୋ ଭଳି କାହାକୁ ବିରିୟାନୀରେ ଆଳୁ ପସନ୍ଦ, ଟିକେ କହିବେ। ମୁଁ ନିହାତି ଆଳୁଟା ଆଡ଼୍ କରେ ବିରିୟାନୀ ଯେବେ ବି ବନାଏ। ତ ଏପଟେ ବିରିୟାନୀଟା ହଉ ହଉ ମୁଁ ଟିକେ ଜୁସ୍ ବନେଇବି ବୋଲି ସବୁ ଜିନିଷ ପ୍ରିପେୟାର କରିକି ରଖିଥିଲି। ଏଇଟା ହେଉଛି ପ୍ରୀତିଶର ପୁରୁଣା ଟିଫିନ୍ ଗୁଡ଼ାକ। ମୁଁ ସେଥିରେ ସବୁବେଳେ ଧନିଆ ହଉ କି ପୁଦିନା ହଉ, ମୁଁ ସେଥିରେ ହିଁ ଭର୍ତ୍ତି କରିକି ରଖେ। ଯାହା ହେଲେ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଜାଣିଥିବେ, କିଛି ଜିନିଷ ୱେଷ୍ଟ ହେବା ପାଇଁ ଦେବେନି। ତ ମୁଁ ସେମିତି ଏଇ ଡବା ଗୁଡ଼ାକୁ ୟୁଜ୍ କରିଦିଏ। ତ ଏପଟେ ବିରିୟାନୀକୁ ମୁଁ ଛାଡ଼ିଦେଲି ସିଏ ହେବା ଲାଗି। ତାପରେ ମୁଁ ଏଇଠି ଜୁସ୍ ବନେଇବା ଲାଗି ପ୍ରିପାରେସନ୍। ଏଇଟା କେବଳ ଜୁସ୍ ନୁହଁ, ଏଇଟା ଗୋଟେ ମାଆର ଟ୍ରିକ୍ କହିବା ପାଇଁ ଗଲେ ଚଳେ। ଯେଉଁ ପିଲାମାନେ ବିଲକୁଲ ବି ଫ୍ରୁଟ୍ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ, ତ ଆପଣ ବି ଏମିତି ଥଣ୍ଡା ଥଣ୍ଡା ଥରେ ଟ୍ରାଏ କରିକି ଦିଅନ୍ତୁ, ଦେଖିବେ ନିହାତି ପସନ୍ଦ କରିବେ। ପ୍ରୀତିଶର ସ୍କୁଲ ଛୁଟି ହେଲା ବେଳକୁ 2ଟା ପାଖାପାଖି ହେଇଯାଇଥାଏ। ତ ବାହାରେ ଗରମ ସେଇ ଟାଇମ୍ରେ, ଆଉ ସେ ଗରମ ଲାଗି ମୁଁ ତାକୁ ଗୋଟେ ବଢ଼ିଆ ଗୋଟେ ଅଭ୍ୟାସରେ ପରିଣତ କରିଦେଇଛି ଏଇ ଜୁସ୍ଟା। ମୁଁ କ'ଣ କରେ ନା, ତାକୁ ନେବା ଲାଗି ଗଲା ବେଳକୁ ଏମିତି ଫ୍ରେଶ୍ ଜୁସ୍ ମୁଁ ବନେଇକି ତା ଲାଗି ଥଣ୍ଡା ଥଣ୍ଡା ନେଇକି ଯାଇ। ଖାଲି ଏଇ ଜୁସ୍ ନୁହେଁ, ପ୍ରତ୍ୟେକ ଫ୍ରୁଟ୍ରେ କି ମୁଁ ଜୁସ୍ ତା ଲାଗି ବନେଇକି ନେଇଯାଏ। ଏଇଟା ଆପଣମାନଙ୍କ ସହ ଗୋଟେ ସେୟାର କରୁଛି। ଏଇଥିରେ ମୁଁ ଗ୍ରେପ୍ସ ଆଉ ପାଇନାପଲ୍ ୟୁଜ୍ କରିଛି, କାହିଁକିନା ସିଏ ଫ୍ରୁଟ୍ରେ କି ପାଇନାପଲ୍ ନେଇକି ଯାଇଥିଲା ସକାଳେ, ସେଇଟା କିଛି ବଞ୍ଚି ଯାଇଥିଲା। ତ ମୁଁ ସେଇଥିରେ ବାସ୍ ପାଇନାପଲ୍ ଆଉ ଗ୍ରେପ୍ସ ଆଉ ପୁଦିନା ପତ୍ର ଟିକେ କିଛି ଦେଇକି ଏ ଜୁସ୍ଟା ମୁଁ ବନାଉଛି। ଆଉ ଏଇଥିରେ ମୁଁ ଥଣ୍ଡା ପାଣି ମିକ୍ସ କରିଛି। ଆପଣଙ୍କୁ ଯଦି ମିଠା ଟିକେ ପସନ୍ଦ, ତ ଏଇଥିରେ ଟିକେ ଚିନି ଆଡ଼୍ କରିପାରିବେ। ଗରମ ଦିନେ ଜାଣିଥିବେ ତ, ସବ୍ଜା ସିଡ଼୍ ହଉ କି ଭୁସି ହଉ, ଏଇଟା ଭାରି ଭଲ ପେଟ ପାଇଁ, ଦେହ ପାଇଁ। ତ ମୁଁ ଏଇଥିରେ ଟିକେ ସବ୍ଜା ସିଡ଼୍ ମିକ୍ସ କରେ। ତ ତାକୁ ଭାରି ପସନ୍ଦ ହୁଏ କି ଜୁସ୍ରେ କି ଛୋଟ ଛୋଟ ଦାନା ଦାନା ଏଗୁଡ଼ା ରହିଲେ ସେ ଭାରି ଇଣ୍ଟରେଷ୍ଟେଡ଼ ହେଇକି ଟିକେ ପିଏ ତାକୁ। ଆଉ ଲାଷ୍ଟରେ କି ମୁଁ ଏଇଠି ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ହିଁ ମିଶାଉଛି। ଗାର୍ନିସିଂ ପାଇଁ ଗୋଟେ ଛୋଟ ପୋଦିନା ପତ୍ରଟିଏ ମୁଁ ଉପରେ ରଖିଛି। ବାସ୍, ହେଲ୍ଦି ଡ୍ରିଙ୍କ ଗୋଟେ ରେଡ଼ି ହେଇଗଲା। ଆପଣ ବି ପିଅନ୍ତୁ, ଆପଣ ଘର ସମସ୍ତଙ୍କୁ ପିଆନ୍ତୁ, ପିଲାମାନେ ବି ଖୁସି ହେବେ। ଭାରି ଟେଷ୍ଟି ଲାଗେ। ଆପଣ ବି ଥରେ ଟ୍ରାଏ କରିକି ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା।